ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତା ପୁଣି ଗୋଟେ ଇନଫର୍ମେଟିଭ ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆପଣମାନେ ଜାଣିଥିବେ ଆମର OSSSR ଆପଣମାନଙ୍କର ଯେଉଁ ଥିଲା 2753 MPSW ଆପଣଙ୍କର ରେଜଲ୍ଟ ଆମର ଗତକାଲି ଆସିଯାଇଥିଲା। ଆଉ ତାପରେ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି, ଯେମିତିକି ଆପଣମାନଙ୍କର ଯେଉଁ ଆପଣଙ୍କର କଟ୍ ଅଫ୍ କେତେ ଗଲା ବା ଆପଣଙ୍କର ଯେଉଁମାନଙ୍କର ହେଇନି ସେମାନଙ୍କର ମାନେ ଯେଉଁ କ'ଣ ପାଇଁ କଟିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ବା କିଛି ବି ପ୍ରୋସେସ୍ରେ କ'ଣ ପାଇଁ କଟିଲା, ତ ଏସବୁ ରିଗାର୍ଡିଂ ଆଜିର ଭିଡ଼ିଓଟି ରହିବ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁ ଯେଉଁ ଲିଷ୍ଟ ଯେଉଁ ସେ କହିଛି ସେ ଯେଉଁ PDFରେ, ତ ସେ ଲିଷ୍ଟ ସବୁ କୁଆଡ଼େ ଗଲା ସେଇଟା ଆପଣ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ନିଶ୍ଚିନ୍ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ ତ ନିଶ୍ଚିନ୍ତ ଭିଡ଼ିଓକୁ ବହୁତ ପରିମାଣରେ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଆପଣଙ୍କୁ ମୁଁ PDFଟି ଦେଖାଇ ଦେଉଛି, ଦେଖନ୍ତୁ PDFଟି ଆପଣଙ୍କର ଆସିଥିଲା। ଆଉ ହଁ, ଗୋଟେ କଥା, ଏଇଟା ହେଉଛି ସ୍କାନ୍ ଫର୍ମାଟ୍, ଏଥିରେ ଯଦି ଆପଣମାନେ ଆପଣଙ୍କର ରୋଲ୍ ନମ୍ବରକୁ ସର୍ଚ୍ଚ କରୁଛନ୍ତି ଏଠି ଆସୁନାହିଁ। ବହୁତ ପିଲା ଏଇଭଳି ଭାବେ ମେସେଜ୍ କରୁଛନ୍ତି, ଦେଖନ୍ତୁ ମୁଁ କିଛି ବି ଯଦି ରୋଲ୍ ନମ୍ବର ସର୍ଚ୍ଚ କରୁଛି ମୋର ଆସୁ ହିଁ ନାହିଁ। ଦେଖନ୍ତୁ କିଛି ବି ନମ୍ବର ମୁଁ ସର୍ଚ୍ଚ କରୁଛି, ଦେଖନ୍ତୁ ଏଠି ଲେଖୁଛି ନୋ ମ୍ୟାଚେସ୍ ଫାଉଣ୍ଡ। ଓକେ, ତ ଆପଣମାନଙ୍କୁ ଯାଇକରି ପୁରା ପର୍ଟିକୁଲାର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଇକରି ଦେଖିବାକୁ ପଡ଼ିବ। ଆପଣମାନେ ଯେଉଁ ସିରିଏଲ୍ ଅନୁସାରେ ଦେଇଛନ୍ତି ବା ଆପଣମାନେ ଏକ ନମ୍ବର ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିଲେ, ଦୁଇ ନମ୍ବର ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିଲେ, ସେଇ ଡିଷ୍ଟ୍ରିକ୍ଟକୁ ଯାଇକରି ପୁରା ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା ରୋଲ୍ ନମ୍ବରଟି ଆପଣଙ୍କର ଅଛି ନା ନାହିଁ, ଠିକ୍ ଅଛି। କାରଣ ଏଇଟା ଗୋଟେ ସ୍କାନ୍ କପି, ଏଥିରେ ସର୍ଚ୍ଚ କଲେ ଦେଖାଉ ହିଁ ନାହିଁ, ଠିକ୍ ଅଛି। ତ ଏମିତି ବହୁତ ପିଲାମାନେ ହଇରାଣ ହୋଇଛନ୍ତି, ତ ନିଶ୍ଚିନ୍ତ ଦେଖି ନିଅନ୍ତୁ ଆପଣମାନଙ୍କର ହେଇଛି ନା ନାହିଁ। ସବୁ ଡିଷ୍ଟ୍ରିକ୍ଟକୁ ଯାଇକରି ନିଜ ରୋଲ୍ ନମ୍ବରକୁ ଚେକ୍ କରନ୍ତୁ। ଓକେ, ଏଠି ସର୍ଚ୍ଚ କଲେ ଆସୁନାହିଁ, ଏଇଟା ଗୋଟେ ଆପଣଙ୍କର ନିଶ୍ଚିନ୍ତ ନେଗେଟିଭ୍। କିଛି ଅସୁବିଧା ନାହିଁ, ସମସ୍ତେ ଟିକେ ଚେକ୍ କରିଦିଅ, ଅଳ୍ପ ରେଜଲ୍ଟ ବି ଅଛି, କିଛି ନାହିଁ, ଆପଣମାନେ ନିଶ୍ଚିନ୍ତ ରୋଲ୍ ନମ୍ବରକୁ ଚେକ୍ କରିପାରିବେ। ଆଉ ହଁ, ବହୁତ ପିଲାମାନେ କହୁଛନ୍ତି କି ଆମର କଟ୍ ଅଫ୍ କେତେ ଗଲା, ଠିକ୍ ଅଛି। ମନେ ରଖନ୍ତୁ କଟ୍ ଅଫ୍ ଆପଣଙ୍କର ଏବେ କହିହେବ ନାହିଁ, କାରଣ ଆମର ଏବେ କେବଳ ରୋଲ୍ ନମ୍ବର ଆସିଛି, ଠିକ୍ ଅଛି। ଆଉ ରୋଲ୍ ନମ୍ବର ଆସିଛି, ଆମେ ରୋଲ୍ ନମ୍ବରକୁ ଦେଖିକରି ଆମେ ଗୋଟେ ମାର୍କ ବେସିସ୍ରେ କରିପାରିବା ନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଆମର ଯେତେବେଳେ ଏଇ ଯେଉଁ ଆପଣଙ୍କର ଆସିବ ବା ଯେଉଁ ଆପଣଙ୍କର ରୋଲ୍ ନମ୍ବର ପରେ ଆପଣମାନଙ୍କର ଗୋଟେ ପୁରା ଡାଇରେକ୍ଟ ଆପଣଙ୍କର ନେମ୍, ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଫଟୋ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ହେଇଛି, ଏସବୁ ରିଗାର୍ଡ଼ିଂ ପୁରା ଡାଇରେକ୍ଟ ଆସିବ। ଆଉ ସେଥିରେ ବି ଆପଣଙ୍କର ମାର୍କ ମେନ୍ସନ୍ ଥିବ, ତ ସେଇ ମାର୍କ ପରେ ମେ ବି କଟ୍ ଅଫ୍ ଆମର କହିହେବ, କିନ୍ତୁ ଏବେ ମୋତେ ଯେତିକି ଲାଗୁଛି ଆମେ କଟ୍ ଅଫ୍ କହିପାରିବୁ ନାହିଁ। ଓକେ, ଠିକ୍ ଅଛି। ଆଉ ଗୋଟେ ଡାଉଟ୍, ବହୁତ ପିଲାମାନଙ୍କ ଡାଉଟ୍ ରହୁଛି କ'ଣ ନା, ଆମର ଯେଉଁ ସିଲେକ୍ସନ୍ ହେଇଛି ଏଥିରେ ଯେଉଁ ଆସିଛି ଯାହା ବି ଲିଷ୍ଟ, ଆମର ଏଇ ଯେଉଁ ସବୁ ଲିଷ୍ଟ ଆପଣଙ୍କର କୁଆଡ଼େ ଗଲା, ଏଇ ଯେଉଁ ରୋଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ଆଣ୍ଡ ଆଲୋକେଟେଡ୍ ଡିଷ୍ଟ୍ରିକ୍ଟ, ଏଇଟା ତ ପାଇଗଲେ ଆପଣ ଡାଇରେକ୍ଟ ଆନେକ୍ସେସର୍ ୱାନ୍, ଯେଉଁଟାକି ଆମର ଏଇ ତଳେ ଦେଇଛି ସବୁ ରୋଲ୍ ନମ୍ବର, ଏଇଟା ଆପଣ ପାଇଗଲେ। ଏଇ ଯେଉଁ ଆଉ ଯେଉଁ ଚାରିଟା ରହିଲା, ଯେଉଁଟାକି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଦ୍ୟାଟ୍ ଇଜ୍ ଡିଷ୍ଟ୍ରିକ୍ଟ ୱାଇଜ୍, ଆଉ ଗୋଟେ ରହିଲା ପ୍ରୋଭିଜନାଲ୍ ମାଷ୍ଟର୍ ମେରିଟ୍ ଲିଷ୍ଟ ଦ୍ୟାଟ୍ ଇଜ୍ ରିଭାଇଜ୍, ଗୋଟେ ରହିଲା ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍, ଆଉ ଗୋଟେ ରହିଲା ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆବସେଣ୍ଟ ଡ୍ୟୁରିଂ ଡକ୍ୟୁମେଣ୍ଟ ଭେରିଫିକେସନ୍। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ ଆପଣ ଯେତେବେଳେ ଆମର ଯେତେବେଳେ ଫାଷ୍ଟ ଆସିଥିଲା କ'ଣ ନା, ଆପଣଙ୍କର ଯେତେବେଳେ ଫାଷ୍ଟ ଆସିଥିଲା ଆମର ଯେଉଁ ଏଇ ଯେଉଁ ରେଜଲ୍ଟ, ଆପଣମାନେ ଏଠି ଦେଖିବେ ଏଥିରେ ଆମର ଦେଖନ୍ତୁ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସିକ୍ୟୁରିଂ ଲେସ୍ ଦେନ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ, ଏସବୁ ଆମର ପଳେଇ ଆସିଥିଲା। ଯେଉଁମାନେ କ୍ୱାଲିଫାଇଂ ମାର୍କରୁ କମ୍ ମାର୍କ ରଖିଛନ୍ତି ତାର ଲିଷ୍ଟ ବି ଆସିଯାଇଥିଲା। ଅଲ୍ ସ୍କ୍ରିନିଂ ଲିଷ୍ଟ, ସ୍କ୍ରିନିଂ ଲିଷ୍ଟ ମାନେ କେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ ସେମାନଙ୍କର ବି ଲିଷ୍ଟ ଆସିଯାଇଥିଲା। ଅଲ୍ ମାଷ୍ଟର୍ ଲିଷ୍ଟ, ମାଷ୍ଟର୍ ଲିଷ୍ଟ କଲେ ଯେଉଁମାନେ ପାସ୍ କରିଛନ୍ତି ତାଙ୍କର ଲିଷ୍ଟ, ଠିକ୍ ଅଛି। ଏଇଟା ବି ମଧ୍ୟ ଆମର ପୂର୍ବରୁ ପଳେଇ ଆସିଥିଲା, ଠିକ୍ ଅଛି। କିନ୍ତୁ ଆମର ଏବେ ଯେଉଁ ସବୁ ଲିଷ୍ଟ ଆସିବା ପାଇଁ ସେ କହୁଛି, ଏବେ ଯେଉଁ ସବୁ ସେ ଲିଷ୍ଟ ଆସିବା ପାଇଁ କହୁଛି, ସେ ଲିଷ୍ଟ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଲିଷ୍ଟ ଆପଣଙ୍କର ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଫ୍ଟର୍ରେ କଟିଛନ୍ତି, ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆବସେଣ୍ଟ ଅଛନ୍ତି, ସେଇମାନଙ୍କର ଲିଷ୍ଟ ଆସିବା ପାଇଁ ଯାଉଛି। କିନ୍ତୁ ମୋତେ ଲାଗୁଛି ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନାହିଁ, ମେ ବି ଆଜି ଭିତରେ ସେମାନେ ଅପଡ଼େଟ୍ ଦେଇଦେବେ, କିନ୍ତୁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ ବା ଏଇ PDF ସବୁ ଆସିନାହିଁ, ଠିକ୍ ଅଛି। ଦେଖନ୍ତୁ ଆପଣମାନଙ୍କର ଆଉ ଥରେ ପ୍ରକାଶ ପାଇବ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍, କେଉଁମାନେ ସିଲେକ୍ଟ ହେଲେ, ଠିକ୍ ଅଛି, ଯେଉଁଟାକି ପ୍ରୋଭିଜନାଲି, ଦେନ୍ ଆପଣଙ୍କ ସେଇଟା ଗୋଟେ ଆସିବ। ଦେନ୍ ପ୍ରୋଭିଜନାଲି ମାଷ୍ଟର୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆମର କେବଳ ମାଷ୍ଟର୍ ମେରିଟ୍ ଲିଷ୍ଟ ଆସିଥିଲା, ସେଇଟା ଦେଖନ୍ତୁ ରିଭାଇଜ୍ ହେଇକରି ଆସିବ, କାରଣ ବହୁତ ପିଲାମାନଙ୍କର କୋଭିଡ଼ ମାର୍କ ଆଡ଼୍ ହେଲା, ତ ସେଥିପାଇଁ ତାଙ୍କର ବି ମନଙ୍କର ପାସ୍ ବି ହେଇଗଲେ, କିନ୍ତୁ ମେ ବି ଡକ୍ୟୁମେଣ୍ଟ ଭେରିଫିକେସନ୍ ନ କରିପାରନ୍ତି କି କିଛି ବି ନ କରିପାରନ୍ତି, କିନ୍ତୁ ପାସ୍ ହେଇଛନ୍ତି ନା, ତ ସେଥିପାଇଁ ବି ସେମାନଙ୍କର ଆସିବ। ଦେନ୍ ଆପଣଙ୍କର ଲିଷ୍ଟ ଅଫ୍ କ୍ୱାଲିଫାଏଡ୍ ଡିସ୍କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍, କେଉଁମାନେ ଡିସ୍କ୍ୱାଲିଫାଏଡ୍ ହେଲେ, ଡିସ୍କ୍ୱାଲିଫାଏଡ୍ ମାନେ ଭାବନ୍ତୁ ନାହିଁ କି ଆପଣମାନେ କେବଳ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି ଆପଣଙ୍କର ଯେଉଁ ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ରେ। ଆପଣମାନଙ୍କର ଗୋଟେ କଥା କହି ରଖୁଛି, ଦେଖନ୍ତୁ ଫାଷ୍ଟ ଯେତେବେଳେ ଆମେ ଦେଖିଥିଲେ 3776 ପାଖାପାଖି ସେ ପିଲାଙ୍କୁ ନେଇଥିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ରେ, ଓକେ, ଯେଉଁଟାକି ଆମର ପୋଷ୍ଟ କିନ୍ତୁ କେତେ ବାହାରିଥିଲା 2753, ଓକେ।
ତ 2753 ବାହାରିଥିଲା। ଆଉ ଆପଣମାନେ ଆମର ଯେଉଁ ରହିଲା ଓ ଟ୍ରିପଲ୍ ଏସ୍ର ନୋଟିଫିକେସନ୍ରେ ଦେଖିବେ, ଯେଉଁଟାକି ଆମର ପୂର୍ବରୁ ଯେଉଁ ନୋଟିଫିକେସନ୍ ଆଉଟ୍ ହୋଇଥିଲା ସେଥିରେ ସେ କହିଥିଲା କି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯଦି ଆମର 100% ସିଟ୍ ଧରାଯାଏ 2753 ପୋଷ୍ଟକୁ, ତ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ କେତେ ପିଲା ନା 100% ପିଲା ଯିବେ ନାହିଁ, ତାଠୁ ଅଧିକା ଯିବେ, ଯେଉଁଟାକି ଆମର 125% ସେ କହିଥିଲା ଯିବେ ବୋଲି। ଠିକ୍ ଅଛି, ତ 125 ଯଦି ଆମେ ମାନେ ଏକ୍ସଟ୍ରା ପିଲାଙ୍କୁ ନେଇଥିଲା, କାରଣ କ'ଣ ଦେଖନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ସେ ସେଥିପାଇଁ ଅଧିକା ପିଲାଙ୍କୁ ନେଇଥିଲା ବା 25% ଅଧିକା ପିଲାଙ୍କୁ ନେଇଥିଲା। ତ କାରଣ କ'ଣ ନା ମନେକର ଦେଖନ୍ତୁ, ମନେକର 101ରୁ 100ଟା ପିଲାଙ୍କର ମନେକର 100ଟା ପିଲା ସିଲେକ୍ସନ୍ ହେବାର ଅଛି, ତ ସିଏ ନେଇଛି କେତେ ନା 125 ପିଲାଙ୍କୁ ନେଲା, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଦେଲା। ତ ଯଦି ଏଇ ଯେଉଁ 1ରୁ 100 ପିଲାଙ୍କ ଭିତରେ ଯଦି ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏଡ଼୍ ହୁଅନ୍ତି, ମନେକର 1ରୁ 100 ଭିତରେ ଏଠି 5 ଜଣ ଡିସ୍କ୍ୱାଲିଫାଏଡ଼୍ ହୋଇଗଲେ କିଛି ବି କାରଣରୁ, ବା କିଛି ବି ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଭୁଲ ରହିଲା, ଯେଉଁଟାକି 5 ଜଣ କ୍ୟାନସେଲ୍ ହୋଇଗଲେ, ତ ଏଇଠୁ ଯେଉଁ 100 ତଳକୁ ଯେଉଁ 5 ଜଣ ଥିବେ ବା 105 ଭିତରେ ଯେଉଁ ପିଲାମାନେ ଥିବେ ସେଇ ପିଲାମାନଙ୍କୁ ସେଠି ସିଟ୍ ମିଳିବ, ବୁଝିପାରୁଛନ୍ତି। ତ ଏଥିପାଇଁ ସେ ନେଇଛି, ଠିକ୍ ଅଛି, ଗୋଟେ ଭଲ ମାନେ କ୍ରାଇଟେରିଆରେ ସେ ନେଇଥିଲା, କିନ୍ତୁ ଏଇ ଦୃଷ୍ଟିରୁ ହିଁ ସେ ନେଇଥିଲା ଯେଉଁଟାକି। କିନ୍ତୁ ଯଦି ଉପର କଲେଜ ପିଲାମାନଙ୍କର ଯେଉଁ 5 ଜଣ ରହିଲେ, କିନ୍ତୁ ଏଠି ତଳ 5 ଜଣ ହିଁ ପାଇଲେ, ଆଉ ଯେଉଁ 20 ଜଣ ରହିଲେ, ଆଉ 20 ଜଣ ସେ କ'ଣ ରହିବେ, ଡିସ୍କ୍ୱାଲିଫାଏଡ଼୍ ହିଁ ରହିବେ, ବୁଝିପାରୁଛନ୍ତି କଥା। ତ ଏମିତି ହିଁ ହୋଇଥିବ, ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇଛି ସେମାନେ ବି ମଧ୍ୟ, ଯେଉଁମାନେ ଟିକିଏ ଟିକିଏ ଲାଷ୍ଟକୁ ଥିଲେ ବା ପୁରା ଲାଷ୍ଟକୁ ଥିଲେ ସେମାନେ ମେ ବି ନ ପାଇ ଥାଇପାରନ୍ତି, କିନ୍ତୁ ଯେଉଁମାନଙ୍କର ଟିକିଏ ଆଗକୁ ଥିଲା ସେମାନେ ମେ ବି ପାଇଥାଇପାରନ୍ତି ଯଦି ଉପର ପିଲା ଡିସ୍କ୍ୱାଲିଫାଏଡ଼୍ ହୋଇଥାଏ, ବୁଝିହେଉଛି, ଭାବୁଛି ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଆପଣଙ୍କୁ କହିଲି ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଆପଣମାନେ ପାଇଯିବେ, ତାପରେ ଯେଉଁ ରହିଲା ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆବସେଣ୍ଟ ଡ୍ୟୁରିଂ ଡକ୍ୟୁମେଣ୍ଟ ଭେରିଫିକେସନ୍, ତା'ମାନେ ଯେଉଁ ପିଲାମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆବସେଣ୍ଟ ରହିଛନ୍ତି ତାଙ୍କର ବି ମଧ୍ୟ ଗୋଟେ ଲିଷ୍ଟ ଆସିବା ପାଇଁ ଯାଉଛି। ଠିକ୍ ଅଛି, ତ ମୁଁ ଯେତିକି ଦେଖିଛି ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି ଯେତିକି ଆପଣଙ୍କର ପୋଷ୍ଟ ଆସିଥିଲା, ଠିକ୍ ଅଛି, ଯେତିକି ପୋଷ୍ଟ ଆସିଥିଲା ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ, ଆପଣମାନେ ହିସାବ କରିନେବେ, ମୋତେ ଯେତିକି ଲାଗୁଛି କି ସବୁ ଡିଷ୍ଟ୍ରିକ୍ଟରେ ପୁରା ସେମ୍ ଆକର୍ଡ଼ିଙ୍ଗଲି ହିଁ ଆପଣମାନଙ୍କର କ'ଣ ହେଇଛି ନା ସିଟ୍ ଫିଲ୍ଅପ୍ ହୋଇଛି। ଆପଣମାନେ ବି ଚେକ୍ କରିନିଅନ୍ତୁ ଆପଣମାନଙ୍କର ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି ସେଇଟା ସବୁ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ ହୋଇଛି ନା ନାହିଁ। ଠିକ୍ ଅଛି, ମୋତେ ଯେତିକି ଲାଗୁଛି ହିଁ ସବୁ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ ହୋଇଛି, କିଛି ବି ଡାଉଟ୍ କରିବାର ନାହିଁ, କାରଣ ବହୁତ ସିଟ୍ ବାହାରିଥିଲା ବା ସରି ଆପଣଙ୍କ ଯେଉଁ ସିଟ୍ ବାହାରିଥିଲା ତାଠୁ ଅଧିକା ପିଲା ଯାଇଥିଲେ। ଠିକ୍ ଅଛି, ତ ଯେହେତୁ ଅଧିକା ପିଲା ସିଲେକ୍ଟ ହୋଇଥିଲେ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇଥିଲା, ମୋତେ ଲାଗୁନାହିଁ କି କିଛି ବି ସିଟ୍ ବଳିଥିବ। ଠିକ୍ ଅଛି, ତ ଯାହା ବି ପ୍ରୋସେସ୍ ଅଛି ଆପଣମାନଙ୍କୁ ନେକ୍ସଟ ଜଣାଯିବ, ଦେନ୍ ମୋତେ ଲାଗୁଛି ଆ ପରେ ଆପଣମାନଙ୍କର ଆସିବ କ'ଣ ନା ଆପଣମାନଙ୍କର ଯେଉଁ ରହିଲା ପର୍ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ନେମ୍, ଆପଣମାନଙ୍କର ଯେଉଁ ଫଟୋ, ଆପଣମାନଙ୍କର ଯାହା ବି ମାର୍କ, ଆପଣମାନଙ୍କର କାଟାଗୋରୀ, ଏସବୁ ଆସିବା ପାଇଁ ଯାଉଛି। ଏଇଟା ତ କେବଳ ରୋଲ୍ ନମ୍ବର ଆସିଛି, କିନ୍ତୁ ସେଥିରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ରହିବ। ଠିକ୍ ଅଛି, ଆଉ ହଁ, ସବୁକିଛି ଡିଟେଲ୍ସ ପରେ ଆପଣମାନଙ୍କର କେବେ ମେନ୍ଲି ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ ବା କେବେ ଜଏନିଂ କରାଯିବ, ଏସବୁ ମୋତେ ଲାଗୁଛି ବହୁତ ଶୀଘ୍ର ହୋଇଯିବ ବୋଲି। ଠିକ୍ ଅଛି, ତ ଠିକ୍ ଅଛି, ଦେଖାଯାଉ, ଯେବେ ବି ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି ନେବି, କିଛି ବି ଅସୁବିଧା ନାହିଁ। ଆଉ ଗୋଟେ କଥା, ଏଇ ଯେଉଁ ସବୁ ଲିଷ୍ଟ ଆସିବ, ବହୁତ ପିଲାମାନେ ଭାବୁଛନ୍ତି କି ଏଇ ଯେଉଁ ପ୍ରୋ ଆକ୍ଟିଭ୍ ଡିସ୍କ୍ଲୋଜର୍ ମାନେ କ'ଣ, ତ ଏଇଟା ଗୋଟେ ଆକ୍ଟିଭ୍, ଯେଉଁଟାକି ଆକ୍ଟିଭ୍ ମାନେ କ'ଣ ନା 60 ଦିନ ପାଇଁ ଏଇ ଯେଉଁ ଆପଣଙ୍କର ଲିଷ୍ଟ ଗୁଡ଼ାକ ରୁହେ ୱେବସାଇଟ୍ରେ, ତା'ପରେ ସେଇଟା ଆପଣଙ୍କର ଅଟୋମେଟିକାଲି ପଳାଏ। ଠିକ୍ ଅଛି, ତ କିଛି ବି ସେଥିରେ ଡାଉଟ୍ କରିବାର ନାହିଁ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍, ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।